ଆଜ୍ଞା, ଟିକେ ଏଠି ସରକାରଙ୍କ କଥା ପଡ଼ିଲାରୁ ଟିକେ ସରକାରୀ ବାବୁଙ୍କ କଥା ଟିକେ ମୋର ବେଶୀ ହେତୁ ପଡ଼ୁଛି। ହେଲେ ସରକାରୀ ବାବୁ ଭାବୁଥିବେ ଚାନ୍ଦିନୀ ମୋତେ ହେତୁ ନ ପକାଉ, କ'ଣ ପାଇଁ? ଆପଣ ନା ଜାଣିଛନ୍ତି, ଯେଉଁ ସରକାରୀ ବାବୁଙ୍କ କଥା ମୁଁ ଟିକେ ହେତୁ ପକାଏ, ତା ମାନେ ହେଲେ ତାଙ୍କେ କିଛି ଗୁଡ଼ାକ କରିଛନ୍ତି। କିଛି କରୁନାହାନ୍ତି, ସେ ଭଲ ଅଛନ୍ତି, ହେଲେ କ'ଣ କରିଛନ୍ତି ସେଇଟା ଏକା ଦେଖେଇବି। ତ ଆଉ ଡେରି ନକରି ଚାଲନ୍ତୁ ଏକ ଫାଇନାଲ ସ୍ପଟକୁ ଯିବାର, ତାହିଁରେ କ'ଣ ହେଇଛି ଯଦି ଆପଣମାନେ ନିଜେ ଦେଖିବେ ତାହିଁରେ ଏଇଟା ବେଶୀ ସରଦା ଲାଗିବ ନା। ଚାଲୁନାହାନ୍ତି ସ୍ପଟକୁ ଟିକେ ଯିବା। ଆଇଓ, ଏଠି କ'ଣ ଏ ଲୋକମାନେ ଏତେ ଏମିତି ଛିଡ଼ାଇକି ଗୁରାଳି ଛାଡ଼ୁଛନ୍ତି? କିଛି ତ ଗୋଟେ ହେଇଛି। ହେଲେ ସାମ୍ନା ଦୋକାନରେ କ'ଣ ତାଲା ପଡ଼ିଛି? ନାଇଁ ମାନେ ସାମ୍ନା ଅଫିସରେ କ'ଣ ତାଲା ପଡ଼ିଛି? ହେ ଭଗବାନ, ଆର ଅଫିସଟାକୁ ଟିକେ ଯିବା। ହେଇନିଅ, ଏଇଠି ଜଣେ ବାବୁ ଆସି ଜଷ୍ଟ ବସିବାର, ଆଉ ତାହିଁରେ ଆଉ ଜଣେ ବଡ଼ ବାବୁଙ୍କର ଟେବୁଲ ଫାଙ୍କା। କେତେଟା ବାଜିଲାଣି କିଏ? ଆଇଓ, କ'ଣ 10:45 ହବାକୁ ହେଲାଣି, ହେଲେ ସାର୍ଙ୍କର ଆକା ଦେଖା ନାହିଁ। ସାର୍ ସବୁଦିନ ଏମିତି କରନ୍ତି ନା, ଆଜି ବା ହେ ସେଇଠି ମୁଁ ନିଜେ ନିଜେ ଏମିତି ଦିନଟେ ଯାଇକି ଏମିତି କହିଦେଲେ ହବ କିଏ? ସେଠାରେ ଗାଁ ଲୋକମାନଙ୍କୁ ଆକା ପଚାରର ଅଛି ନା, ଆଉ ସେମାନେ ଆକା ଠିକ୍ କଥା କହିପାରିଲେ ସାର୍ ଠିକ୍ ଟାଇମ୍ରେ ଆସନ୍ତି କି ଘରେ ଶୋଇପଡ଼ନ୍ତି କି ମୂଳରୁ ଆସନ୍ତିନି? ଗାଁ ଲୋକଙ୍କୁ ପଚାରିବା। ଏ ବପା, ଏ ଗାଁ ଲୋକମାନେ ଯେତିକି ଜୋରରେ ଗୁରାଳି ଛାଡ଼ୁଛନ୍ତି, ମୋତେ ଏକା ଲାଗୁନି ଏ ଗୋଟେ ଦିନର କଥା। ଦିନଟାରେ ହେଲେ କାହାର ସୁବିଧା ଅସୁବିଧା ଅଛି? ଗାଁ ଲୋକମାନେ ଏମିତି ହେବେ କିଏ? ନା, ମୋତେ ଲାଗୁଛି ସାର୍ ସବୁଦିନ ଏକା ଏମିତି କରନ୍ତି। ସେ ଆଉ ଜଣେ ସାର୍ ଯେଉଁ ଭିତରେ ବସିଛନ୍ତି, ତାଙ୍କେ ପଚାରିବେ ସିଏ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି। ସାର୍, ଆପଣ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? ତାଙ୍କୁ କାଣ କୁଆଡ଼େ କହିବା, ହେଲେ ସାର୍ କୁଆଡ଼େ ଗଲେ ମୋତେ ଜଣା ପଡ଼ୁନି। ବାହାରେ ଯାଇକି ଜଣଙ୍କୁ ପଚାରିବା ଏକା ସାର୍ଙ୍କ ବିଷୟରେ ସେ ବେଶୀ ଭଲ କହିପାରିବେ। ଏଡି ସାର୍ ଡେଲି ଆସୁନାହାନ୍ତି, ଲୋକ ନାଇଁ ନଥିବାର ଅସୁବିଧା ହେଉଛନ୍ତି, ହେଲେ ଆପଣ କ'ଣ କହୁଛନ୍ତି? ମୁଁ ଅଧ୍ୟା ବେଶୀ ନୁଚୁଚି ଯାଇକି ପଡ଼େ, ଏଠି ଦେଖା ନାହିଁ କେତେବେଳେ। ଏଇଟା ଆମ ଘର, ଏଠି ମୁଁ ତାକୁ ଦିନକୁ ପାଇଁ ଭଲ ଦେଖୁନି ସେକ୍ରେଟେରୀ। ଆଉ ପୁରୁଣା ଟିକେ ଆଉଛି, ଅଫିସ୍ ଟାଇମ୍ରେ ବି ସେକ୍ରେଟେରୀ ରହୁନାହାନ୍ତି। ନୂଆ ପୁରୁଣା ଖାଲି ପୁରୁଣା କରୁଛି ଏଠି ରହିକି, ଆଉ କାହାଠୁ କେଉଁ ଦସ୍ତଖତ ନାହିଁ, କିଛି ନାହିଁ, କିନ୍ତୁ ନୂଆ ପୁରୁଣା ଚକର ନାହିଁ। ହେଲେ ଖାତା ମାଗିଲା ବେଳକୁ କହିଲେ ଆମେ ନୂଆ ପୁରୁଣା କରିବୁ, ଆଉ କ'ଣ ତୁମ ଖିଲାପି ହେଇଯିବ ନହେଲେ? ଆଜ୍ଞା, ଇଏ ହେଉଛି ବଡ଼ମ୍ବା ଯୋଡ଼ୁ ମୁଁ ସେବା ସମବାୟ କାର୍ଯ୍ୟାଳୟ। ଆଜ୍ଞା, ଏଠି ବଡ଼ ବାବୁ ଆକା କେବେ ରୁହନ୍ତିନି, ପୂର୍ବରୁ ମୁଁ କହିଥିଲି ସେଇ ଯେଉଁ ସାର୍ ମାନେ ମାନେ ଆମ ମନ୍ତ୍ରୀ ସାର୍ କେମିତି ଏଇଠି ପୁରା ଘୋଟାଲା କରୁଥିଲେ। ଆଜ୍ଞା, ଏମିତି ଯଦି ଅଫିସର ଅଫିସ୍ ଟାଇମ୍ରେ ଅଫିସରେ ରହିବେନି, ଲୋକମାନେ କ'ଣ ଲୋନ୍ ନେବେ କି ଲୋନ୍ ତାଙ୍କର ଛାଡ଼ ହେବ କି ଲୋନ୍ ପଇଠ କରିବେ କି କିଛି ବି ଲୋନ୍ ବାବଦରେ ଯେଉଁ ଘଟଣା ସବୁ ସରକାର ଆମର ଡେଙ୍ଗୁରା ପିଟୁଛନ୍ତି, ଚାଷୀମାନଙ୍କୁ ଆକା ଫାର୍ଷ୍ଟ ପ୍ରାୟୋରିଟି ମିଳିବା କଥା, ହେଲେ ସେଠି ପ୍ରାୟୋରିଟି କ'ଣ ମିଳିବ? ଏଠି ତ ମୂଳରୁ ସାର୍ ହିଁ ନାହାନ୍ତି, ଟେବୁଲ ଫାଙ୍କା ଟାଇମ୍ ହେଇଗଲାଣି 11:00 ପାଖାପାଖି, ହେଲେ ସାର୍ ଏମିତିଆ ଉତ୍ତର ଦେବେ ଯେ ଏଇନା ଟିଣ କରିଦେବେ। ସାର୍, କୁଆଡ଼େ ଯାଇଥିଲେ କିଏ? କେତେଟା ବାଜିଲାଣି? ବହିପତ୍ର ଠିକ୍ ଠାକ୍ କରି ଯାଇଥିଲି, କେତେଟା ବହି ଥିଲା? ନାଇଁ ଏ ବୋପା, ସାର୍ ଯେଉଁ ଲେବୁଲରେ ଯୁକ୍ତି କରୁଛନ୍ତି, ସାର୍ଙ୍କ ମୁହଁକୁ ଦେଖିକି ଲାଗୁଛି ସାର୍ କେତେ ସତ ଆକା କହୁଛନ୍ତି। ସାର୍, ଆପଣ ଡେଲି ଏମିତି ଲେଟ୍ କରିକି ଆସନ୍ତି ନା, ଆଜି ହେଇଯାଇଯିବା। କାମ କେମିତି ହେଉଛି? ମୁଁ ତ ଜନ୍ମରୁ ଆସୁନି, ଆଜି କାମ ଗୁଡ଼ା କେମିତି ହେଉଛି? ଆପଣ ଯଦି ନ କହିକି ଏମିତି ଉତ୍ତର ଦେବେ ତାହେଲେ ଲୋକମାନେ ତ କହିବେ। ଯାଇଥିଲେ କୁଆଡେ? ମୋର ବ୍ରାଞ୍ଚରେ ଟିକେ କାମ ରହିଯାଉଛି, କାମ କରୁଛି। ଓହୋ, ସବୁବେଳେ ହେଡ୍ ଅଫିସରେ କାମ ରହୁଛି। ଆଜ୍ଞା, ଆପଣଙ୍କର ହେଡ୍ ଅଫିସରେ କାମ ରହୁଛି, ଟେଲ ଲୋକମାନଙ୍କର କଥା କିଏ ବୁଝିବ? ଆମେ ନିଜେ ଯାଇ ବୁଝିବୁ ନା କ'ଣ? ଆପଣ ହିଁ ବୁଝିବେ। ଲୋକ ଯୋଉଟା କହିବେ ଏଟା ସବୁ ସତ, ମୁଁ ଯୋଉଟା କହିବି ଏଟା ମିଛ। ସାର୍ ଯୋଉ ତୋଡ଼ ଦେଖାଉଛନ୍ତି, ସାର୍ଙ୍କୁ ଦେଖିକି ତ ମୁଁ ଡରିଗଲିଣି। ଆଜ୍ଞା, ଏଇଥିରୁ କଥାରୁ ଗୋଟେ ଆଜ୍ଞା ଉପନୀତ ହେଲି ଯେ ସାର୍ଙ୍କ ଉପରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି, ମାନେ ମିଲି ଭଗତରେ ଏଇସବୁ ଘଟଣା ଚାଲିଛି। ପୂର୍ବରୁ ବି ମନ୍ତ୍ରୀମାନଙ୍କର ଘୋଟାଲା ବି ମୁଁ ଆପଣମାନଙ୍କୁ ଦେଖେଇଥିଲି, ହେତୁ ଯଦି ଥିବ ଟିକେ ରିକଲ୍ କରିଦେବେ। ମୁଁ ଗୋଟେ କଥା ବୁଝିପାରୁନି, ଯେତେବେଳେ ସରକାର ଏଠି ନାରା ଦେଉଛନ୍ତି କି ଚାଷୀ ଆମର ସବୁଠୁ ଦରକାରୀ, ଚାଷୀଙ୍କୁ ସବୁ ପ୍ରାୟୋରିଟି ମିଳିବା ଦରକାର, ଚାଷୀଙ୍କ ପାଇଁ ଏତା କାର୍ଡ଼, ଚାଷୀଙ୍କ ପାଇଁ ସେତା କାର୍ଡ଼, ହେଲେ ସେ ସବୁଯାକ କୁଆଡ଼େ ଯାଉଛି ମୋତେ ଜଣା ନାହିଁ। ଖାଲି ଅପେକ୍ଷାରେ ରହିଲି ଏ ସାର୍ଙ୍କ ଉପରେ ସତରେ
ତାଙ୍କରି ଭାଷାରେ ତଦନ୍ତ ହେଉଛି କି ନାହିଁ ଆଉ କେଉଁ ପ୍ରକାର ହେବ ଆପଣମାନେ ବି ଜାଣିଛନ୍ତି। କିନ୍ତୁ ମୁଁ ଏଇଆ ରିକ୍ୱେଷ୍ଟ କରିବି ଯେଉଁମାନେ ବି ଏଇ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ଏଇଠି ଆସୁଛନ୍ତି କାମ ପାଇଁ ସେମାନେ ଆଜ୍ଞା ନିହାତି ଗାଁ ଲୋକ, ସେମାନେ କମ୍ ପାଠ ପଢ଼ିଛନ୍ତି, ଚାଷ ହିଁ ତାଙ୍କର ବୃତ୍ତି, ଆଉ ସେଇଥିରେ ଯଦି ସେମାନେ ଏକ ହଇରାଣରେ ପଡ଼ିବେ ତାହେଲେ ଆପଣଙ୍କ ନାରାକୁ ଧିକ।